ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟ ତଥା ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ନିର୍ବାଚନରେ ବିଜୟ ଲାଭ ପରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକଠାରେ ବିଜୟ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ପଣ୍ଡାପଡ଼ା, ଢେଙ୍କିକୋଟ ଏବଂ ଘଟଗାଁ ମଣ୍ଡଳର ବିଜେପିର ବରିଷ୍ଠ ସାଥୀମାନେ ଏକତ୍ରିତ ହୋଇ ପ୍ରଥମେ ମା ତାରିଣୀଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ପରେ ମିଠା ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଘଟଗାଁ ବ୍ଲକର ଘଟଗାଁ ମଣ୍ଡଳର ସଭାପତି ରବି ନାରାୟଣ ଦେହୁରୀଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଅମର ସିଂ, ଢେଙ୍କିକୋଟ ସଭାପତି ଅକ୍ଷୟ ସିଂ, ପଣ୍ଡାପଡ଼ା ସଭାପତି ମନୋରଞ୍ଜନ ମହାନ୍ତିଙ୍କ ସମେତ ଘଟଗାଁ ବ୍ଲକ ବିଜେପିର ଅନେକ ବରିଷ୍ଠ ସାଥୀମାନେ ଉପସ୍ଥିତ ରହି ସର୍ବଶେଷରେ ଘଟଗାଁ ବଙ୍ଗଳା ସମ୍ମୁଖରେ ବାଣ ଫୁଟାଇବା ସହିତ ଭାରତ ମାତାଙ୍କର ସ୍ଲୋଗାନ ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ। निर्वाचन फलाफल जो तीनटा राज्य आज बीजेपी माने पूरा विपुल संख्या जो विजयी होती आज आम माँ तारिणी पाखे दीपदान सहित प्रसाद सेवन ये व्यवस्था थी जदि भी आम प्रसाद सेवन कलु ता सहित मिठा मिष्टान बंटन कराला आई सफलता आम भावुँ 2024 आज ओडिशा देखिब आज ओडिशा 2024 निश्चय बीजेपी सरकार कर धन्यवाद। जिंदाबाद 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 बीजेपी जिंदाबाद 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 मोदी जिंदाबाद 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 मोदी जिंदाबाद।